guys, welcome back another episode of our channel. ବର୍ତ୍ତମାନ ଚୈତ୍ର ମାସର ଆଗମନ। ତ ଚୈତ୍ର ମାସରେ ଗଞ୍ଜାମର ଏ ଭେରି ଫେମସ୍ ଯାତ୍ରା ଚାଲିଲେ, ଯାହାକି ଆମର ସ୍ପେଶିଆଲି ଦେବୀମାନଙ୍କର ସମୟ, ଦେବୀମାନଙ୍କର ପର୍ବର ସମୟ। ଏହି ସମୟରେ ଗଞ୍ଜାମରେ ବହୁତ ଫେମସ୍ ଯାତ୍ରା ହୁଏ, ଯାହାକୁ କୁହାଯାଏ ଦଣ୍ଡନାଚ। ସୋ ଏଇଠି ମଧ୍ୟ ଆମର ଦଣ୍ଡନାଚ ଆରମ୍ଭ ହେବାକୁ ଯାଉଛି କାଲି, ଆସନ୍ତାକାଲି। ସୋ ଆଜି ମାଆଙ୍କ ମନ୍ଦିର ଯିବା, ମୁଁ ଆପଣଙ୍କୁ ଦେଖେଇବି ମାଆଙ୍କର ମନ୍ଦିରରେ ଦଣ୍ଡନାଚ ବାହାରିବା ପୂର୍ବରୁ କ'ଣ ସବୁ ସାଜସଜ୍ଜା ଚାଲିଛି ଆଉ କେମିତି ପ୍ରିପାରେସନ୍ ଚାଲିଛି। ଆଉ ମୁଁ ଯେଉଁ ଦଣ୍ଡ ଆପଣଙ୍କୁ ଦେଖେଇବାକୁ ଯାଉଛି ଆଜି, ସେଇଠି ମନ୍ଦିର ବି ମାଆଙ୍କର ମନ୍ଦିର ବି ସମ୍ପୂର୍ଣ୍ଣ ଭାବରେ ତିଆରି ହେଇନି, ବର୍ତ୍ତମାନ ତିଆରି ଚାଲିଛି। ସବୁ ତ ମାଆଙ୍କର କରୁଣା, ତାଙ୍କ କରୁଣାରୁ ତାଙ୍କର ସେ ମନ୍ଦିର କେତେ ଦୂର କାମ ହେଇଛି, କ'ଣ ହେଇଛି ସେ ସବୁ ଦେଖେଇବି। ଆଉ ଚାଲନ୍ତୁ ଦେଖାହେବ ମାଆଙ୍କର, ମା ଉତ୍ତର କାଳୀଙ୍କର ମନ୍ଦିରରେ। ଚାଲନ୍ତୁ। ପଛୁ ଆସ, ସମସ୍ତେ ପଛକୁ ଟିକେ ପଳାସ। ଏ ମାସରୁ ବାଧ୍ୟ ନିଶ୍ଚିତ କାହିଁ ଚିହ୍ନା ଦିଅ ନିଶ୍ଚିତ ପରା। ହଁ ଚିହ୍ନା ଦିଅ, ଆମର ବିଶ୍ୱାସ ହବ ଦିଅ କାଲି।
ମତେ ନେଇ ଖେଳିବାର ଅଛି ଖେଳିବ ତାର ହାତ କାନ୍ଥ କେମିତି ବଦର କର ନା ଖେଳିବ ସେଠି ହଁ ମା ଆଗେ କଷ୍ଟ ଅଛି ତା କଥା ବୁଝ ସିଏ ଗଲା ଦୁପା ଲାଗିଥିଲେ ସେଇଟା କୋଡେ अरे बोले